ଆମ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସୁଛନ୍ତି କ'ଣ ପାଇଁ? କିଏ ମୋ ମା? ଏଇ ମାଙ୍କ କଥା ଆପଣ କହୁଥିଲେ ନା? ଯୋଉ ମା ତାଙ୍କର ଗୋଟେ କ୍ଲିନିକ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ? ପରିସ୍ଥିତି ମୋତେ ବାଧ୍ୟ କରିଛି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି। ମୋ ମା ତାର ବାକି ତକ ଜୀବନ ଏଇଠି ରହି ନେଇ ଶାନ୍ତି ମନା କରନ୍ତୁନି। ହେଲେ ତାଙ୍କୁ ମୁଁ ତଳେ ବସାଇଛନ୍ତି କାହିଁକି? ନାଇଁ ତଳେ ବସା ଠିକ ହଉନି ମ୍ୟାଡାମ। ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡାମ, ଉଠନ୍ତୁ, ତଳେ ବସନ୍ତୁ। ଉଠନ୍ତୁ ମ୍ୟାଡାମ, ଉଠନ୍ତୁ। ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟାଏ ଅଜଣା ଚିହ୍ନା ପୁଅକୁ ପାଇଥିଲି। ଯାହାର ପସନ୍ଦ କଥା କିଛି ମନେ ନଥାଏ, ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେଟା ଅତୀତକୁ ହରେଇ ବସିଥାଏ। ଆଉ ତମେ ଝିଅମାନଙ୍କୁ ହରେଇବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। সেই অচল অচিহ্না পুଅটিকে ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ଼ ହୋଇଯିବନି ନା? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କ'ଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ସେ ଅଚଳ ଅଚିହ୍ନା ପୁଅ ଏବେ କୋଉଠି ଅଛି? ଯାହାର ସେନ୍ସ ଫେରେଇ ଆଣି ପୁରା ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ। ସେ ପୁଅ ଏବେ କୋଉଠି ଅଛି, କ'ଣ କରୁଛି, କେମିତି ଅଛି, ତାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ସେ ପୁଅ କୋଉଠି ଅଛି? ସେଇ ପୁଅ, ସେ ପୁଅ, ସେ ପୁଅ କୋଉଠି? କୁହ, sei porra!
मुझे पता कहता बड़ा भूल कर जो मुझे सारी चुप दे जाओ माँ एवा भूल जानी थी वो ज़्यादा भूल मुझे इतना कष्ट ना करे तो के बता नीचे हाथ में हो तो तीजे पे पता मारी नहीं मारी एवा मत अभिशाप तो आखियां के तो कृष्णा ता मोरी मुझे कष्ट ना करे तो आगे बाबा ही काट चुका तो नीचे हाथ में भाती चली होता सारी से वो महारी ना बचा है वो महारी ना बचा है वो तो वाली भी अरे वो महारी ना तो तेरे मुझे ही नहीं तो हाथ पर से भाव अगर हाथ पर से ना हो के नहीं लगा कृष्णा हरिवा एक तरफ कीर्तन होगी कर हाथ अमर शब्द को भला कर दीजिए अगर नीचे वहां पर ही वो अपना कर दीजिए चल चल तो खींचो बहुत लोग मेरी कहने की भी चाहवा चल अब तो भाई का उदाहरण तो तो सेवती नहीं की जीवन में तो चलकर बहुत राम पिठे नाव है तुझी बोली चल आज ना तो ये पिठे मुझे बहुत की नहीं ची फिर चल मोरा मोरा तो बड़ा तो अब तुम्हारा खुद ए कृष्णा दिवा जाए तो बेगी से हमारे ए देखो मोरा वो चिची तो कभी नहीं कौन हमारा बा तो किसी अब चल चल बाबा चल बाबा तो मेरे का भेजी तो किसी अब चल चल बच्चा Thank you.